हाय जय जगन्नाथ, वेलकम टू माय चैनल जीवन रुद्र ब्लॉग को स्वागत करछि। आजर रेसिपी जी पटल, पटल को काटि एथि रखि दे छी आर पेट काटि रखि छी। एथि मगज, बादाम, अदा पेस्ट हबो, टमाटर भी पेस्ट कर लेबा। ତେଲରେ ଭଲ ଭାବେ ଭାଜି ନେବା, ସିଝିବା ପାଇଁ ଟିକେ ଢାଙ୍କି ଦେବା। ମସଲା ପକେଇଦେବା, ଧନିଆ କରି ପାଉଡ଼ର ଗ୍ରାଇଣ୍ଡିଂ କରି ରଖିଛି। ଆଉ ତାକୁ ଭଲ ଭାବରେ ଏଥିରେ କଷି ନେବା। ମସଲା ଦେବା ପାଇଁ ଅଳ୍ପ ପାଣି ଦେଇଦେବା। ଉଠିଗଲାଣି, ପୋଟଳକୁ ଏଥିରେ ପକେଇ ନେବା। ଭଲ ଭାବରେ କଷି ନେଇଯିବା। ଆଉ ଥରେ ପାଣି ପୋଟଳ ଟକରେ ପ୍ରସ୍ତୁତି ହେଇଗଲା।